ତମ ଲଗନ କେ କଥା କହୁଛ କରିପାରୁଛ କଥା ମତେ କାହିଁ କହିପାରିବିନି ଏକ କଥା ମୁଁ ତମକୁ କାହିଁକି କହିପାରିବିନି ଆପଣ ତମ ଭଳି ଗୋଟେ ତେଜପତ୍ର ହାତ ଧରି ମୁଁ ମୋ ଜୀବନଟାକୁ ନଷ୍ଟ କରିଦେବି ଆରେ ତମେ ବୁଝୁନ କାହିଁକି ମୁଁ ତେଜପତ୍ର ଧରିଛି କାହା ପାଇଁ ସେ ଘର ଛାଡ଼ିଛି କାହା ପାଇଁ ତମେ କଣ କହିବାକୁ ଚାହୁଁଛ ମୋ ପାଇଁ ତମେ ସେ ଘର ଛାଡ଼ି ଚାଲି ଆସିଛ ଠିକ ଅଛି ଲଗନ ଆଜି ଠାରୁ ଲାରା ତମକୁ ଛାଡ଼ିଦେଲ ଚାଲି ଯାଅ ତମେ ଚୁପଚାପ ହେଇ ମୁଁ ତମେ ତମ ଘରକୁ ଫେରି ଯାଅ କିନ୍ତୁ କେମିତି କେମିତି ଫେରିବି ସେ ଘରକୁ ମୁଁ ସେ ଘରକୁ ଫେରିବାର ପରେ ସବୁ ରାସ୍ତା ଆଜି ମୋ ପାଇଁ ବନ୍ଦ ହେଇଯାଇଛି ତାପରେ ତମେ କଣ କହୁଛ ମୁଁ ତମ ହାତ ଧରି ମୋ ଭବିଷ୍ୟତକୁ ନଷ୍ଟ କରିଦେବି ଏଇ ଦାରା ମୁଁ ସେ କଥା କହୁନି ଦେଖ ପ୍ଲିଜ ଲଗନ ଅଯଥା ମତେ ଏଇଠି ନ କରିକି ଚୁପଚାପ ତମ ଘରକୁ ଫେରି ଯାଅ ପ୍ଲିଜ ଲଗନ ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲି ଯାଅ ତମେ କହୁଛ ମାନେ ଆଜି ନା ମୁଁ ଘରକୁ ଫେରିଯିବି ଆଉ ଘରକୁ ଯାଇ ଡ୍ୟାଡିଙ୍କୁ ଗୋଡ଼ ଧରି କ୍ଷମା ମାଗିବି ତା ପୂର୍ବରୁ ତମକୁ ମତେ କହିବାକୁ ପଡ଼ିବ ଆରେ କାହିଁକି ଏତେ ଦିନ ଧରି ମୋ ସହିତ ମିଛ ଭଲ ପାଇବା ନାଟକ କରୁଥିଲ କାହିଁକି ମତେ ମିଛ ବାହାବାର ପ୍ରତିଷ୍ଠିତ ହେଉଥିଲା ମୁଁ ତମକୁ ସେ କଥା କହିବାକୁ ବାଧ୍ୟ ନୁହେଁ ତମେ ଅଳ୍ପ କହିବ ତାହେଲେ ଘର ଛାଡ଼ି ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ତମେ ନିଶ୍ଚୟ ଯିବ ତା ନହେଲେ ମୁଁ ତମକୁ ଗଳା ଧକ୍କା ମାରି ଘରୁ ବାହାର କରିଦେବି Get out! Logan, I say get out! I say get out! I say get out from my house now! ଏମିତି ଅଧବାଟରେ ଛାଡ଼ି ଯାଇପାରିବନି ଆରେ ଯିବା ପୂର୍ବରୁ ମାତ୍ର ଚିନ୍ତା କଲନି ତମେ ବିନା ମୁଁ ବଞ୍ଚିବି କେମିତି ବର୍ତ୍ତମାନ ମୁଁ ଯିବି କୁଆଡ଼େ ମୁଁ ତ ଆଜି ଘରକୁ ଫେରି ନେବାକୁ ଆସିଥିଲି ଲଗନ